जे काहीकि गायधर पिड़ा एगेन्स्ट जिला प्रशासन आक्शन नौनी काहीकि कलेक्टर चुप एवं 80 कोटी टंकार घोटाला गोटे गोटे रोड को 17-18 थर फल्स फिल्स एवं मिशन शक्ति गोटे कार्यालय करवा ना है 4 लाख टंका चलू करदे पूरा डिटेल्स अच्छी डिबेट आरंभ करवा आम सहित जोड़ी होती भापुर पूर्वतन ब्लक अध्यक्षा मैडम सतीलता बेहरा आम सहित अच्छा श्रीयुक्त विद्याधर देउरी श्रीयुक्त देउरी होती राज्य दलित आदिवासी सुरक्षा मंच सभापति आम सहित अच्छा अर्चना दास मैडम होती नयगढ़ बीजेपी महिला मोर्चार सभानेत्री आप समस्त को स्वागत करुच्ची शांतिलता मैडम आपण आरंभ करने चाहिए आपण अध्यक्षा थे सीए ब्लक उपाध्यक्ष थे आपण को आपण ऑफिस को आपण रूम को जीवाई दौ न सरकारी काम पूरा से निज इच्छा करुले गायधर परिडा शांतिलता मैडम ମୁଁ ବ୍ଲକର ଅଧ୍ୟକ୍ଷ ଶାନ୍ତିଲତା ବେହେରା ଭୟାଧର ପଇଡ଼ା 80 କୋଟି ଟଙ୍କା ଜାଲିଆତି କରିକି 80 କୋଟି ଟଙ୍କା ଖାଇଦେବି ତାଙ୍କୁ ଆପଣ ଗିରଫ କରୁନାହାନ୍ତି ସେ ମୋତେ ଧମକ ଦେଇଛନ୍ତି ଜୀବନରୁ ମାରିଦେବେ ଆପଣଙ୍କୁ ଧମକ ଦେଇଛନ୍ତି ଆପଣ କେତେବେଳେ ଜାଣିଲେ ଯେ ଆପଣଙ୍କର ମିଛ ଦସ୍ତଖତ କରିକି ପଇସା ଉଠେ ବିଲ୍ କରାଯାଇଛି ଆପଣ କେତେବେଳେ ଜାଣିଲେ ଯାଇକି ମିଟିଙ୍ଗ ବାଟକ ହେଲାନି ମିଟିଙ୍ଗ ବାଟକ ଯେମିତି ନହେଲା ଯାଇକି ଆସିଲି ଭାବୁ ବ୍ଲକକୁ ବ୍ଲକକୁ ଆସିଲା ବେଳକୁ ସେ ବସିଛନ୍ତି ଆଉ ତାଙ୍କୁ କହିଲି 80 କୋଟି ଟଙ୍କା ତୁମେ ଯାହାର କରିକି କ'ଣ ରଖିଲଣି ଆଉ ମୋତେ ଯାଧମ କଲେ ସହୁଣୀ କହିଲେ ମୁଁ କହିଲି ମୋତେ କ'ଣ ସହୁଣୀ ଫଟୋଗ୍ରାଫି କହିତ ଆଉ ମୋତେ ଯାହା କହିବ ମୁଁ ଜାତି କାହିଁ କେମିତି ଆପଣ କହୁଛନ୍ତି ମୁଁ ଯେଉଁ ଗରା ଧକା ମାରିକି ତଦେବ ମୁଁ ଯାଇକି ରିଫେୟାର ଦେବି ଆଉ ସିଏ ବି କିଛି ରିସି ନେଲେନି ସିଏ ମୋତେ ଧମକ ଦେଉଛି ଯେ ତତେ ମୁଁ ଜୀବନରୁ ମାରିଦେବି 80 କୋଟି ଟଙ୍କା ଖାଇକି କେ ଗାଇଧର ପରିଡା ମୋତେ ନ୍ୟାୟ ଦିଅନ୍ତୁ ଗାଇଧର ପରିଡା ଶିକି ଦଣ୍ଡ ଦିଅନ୍ତୁ ଆରେଷ୍ଟ କେମିତି କରୁ ମ୍ୟାଡ଼ାମ ଗାଇଧର ପରିଡା ଆପଣଙ୍କୁ ଧମକଉଛନ୍ତି ଆଜ୍ଞା ସିଏ ବି ବିଜେଡ଼ିର ଆପଣ ବି ବିଜେଡ଼ି ସମର୍ଥିତ ମ୍ୟାଡ଼ାମ ଆପଣ ବି ବିଜେଡ଼ି ସମର୍ଥିତ ଥିଲେ ଆପଣ ବି ବିଜେଡ଼ି ଆଜ୍ଞା ଅସୁବିଧା କ'ଣ ହେଲା ଅସୁବିଧା ସେ କାହିଁକି ଆପଣଙ୍କୁ ଧମକାଇଲେ କାହିଁକି ଆପଣଙ୍କ କାମରେ ଇଣ୍ଟରଫେୟର କଲେ କାହିଁକି 80 କୋଟି ଟଙ୍କା ଆପଣଙ୍କୁ ନ ଜଣେଇକି ଫଲ୍ସ ବିଲ୍ କଲେ ଆପଣ ଉଭୟ ତ ବିଜେଡ଼ିର ଆଜ୍ଞା ସେ ମୋତେ ତ ହେଇଆ ମୋତେ ଆଉ ମିଟିଙ୍ଗ ମାରିଦେଇ ତ ଡାକିଲେନି ନ ଡାକିକିରି ମୋତେ କହିଲେ ଛୋଟ ଲୋକ ସୌରୁଣୀ କହିକିରି ମୋତେ ଏମିତି ଧମକ ଦେଇକିରି ଆଉ 80 କୋଟି ଟଙ୍କା ଖାଇଦେଲା ମୁଁ ଯେମିତି କହିଲି ତ ମୋତେ ଧମକ ଦେଉଛନ୍ତି ଜୀବନରୁ ମାରିଦେବା ପାଇଁ ଆଉ ଆପଣ ମୋତେ ନ୍ୟାୟ ଦିଅନ୍ତୁ ଗୟାଧର ପରିଡ଼ାକୁ ଦୋଷ ଗୟାଧର ପରିଡ଼ା ଇଏ କାହା ଲୋକ ଇଏ କାହା ଲୋକ ୟାଙ୍କର ଏତେ ପାୱାର କେଉଁଠୁ ଆସିଲା ଇଏ କାହା ଲୋକ ମ୍ୟାଡମ୍ ଇଏ କାହା ଲୋକ ଇଏ ଗାୟଧର ପରିଡ଼ା କାହା ଲୋକ ମ୍ୟାଡମ୍ ଗାୟଧର ପରିଡ଼ା କାହା ଲୋକ ଓକେ ଓକେ ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ ଅଛନ୍ତି ଶ୍ରୀଯୁକ୍ତ ଦେହୁରୀ ଆଜି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏଠି ବଡ଼ କଥା ଯେ ଗାୟଧର ପରିଡ଼ାଙ୍କ ନାଁରେ ଅଭିଯୋଗ ଆସିଲା କିନ୍ତୁ ଅନାସ୍ଥା ଆସିକି ମ୍ୟାଡମ୍ଙ୍କୁ ହଟାଇ ଦିଆଗଲା ଏବଂ ଗାୟଧର ପରିଡ଼ା ବ୍ଲକ ଅଧ୍ୟକ୍ଷ ହୋଇଗଲେ ଇଏ ରାଜନୈତିକ ଷଡ଼ଯନ୍ତ୍ର ଏବଂ ତା ପୂର୍ବରୁ ଅଭିଯୋଗ ହୋଇଛି କିନ୍ତୁ ପୁଲିସ ଚୁପ୍ ଉପଜିଲ୍ଲାପାଳ ରିପୋର୍ଟ ଦେଇସାରିଲେଣି ଜିଲ୍ଲା ପ୍ରଶାସନ ବି ଚୁପ୍ କାହିଁକି ଇଏ କାହାର ଆଶୀର୍ବାଦ ରହୁଛି ଗାୟଧର ପରିଡ଼ାଙ୍କ ଉପରେ ସେଇଥିପାଇଁ ସେତେ ପାୱାରଫୁଲ୍ ଶ୍ରୀଯୁକ୍ତ ଦେଉରୀ ଆଜ୍ଞା ସାରା ଓଡ଼ିଶାରେ ଏକ ଚାଞ୍ଚଲ୍ୟକର ଏବଂ ଦୁର୍ଭାଗ୍ୟଜନକ ଘଟଣା କାରଣ ଏକ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯେତେବେଳେ ସମସ୍ତଙ୍କର ଅଧିକାର ସୁରକ୍ଷା ବ୍ୟବସ୍ଥା ସମ୍ବିଧାନରେ ରହିଛି ସେତିକିବେଳେ ଭାପୁର ପଞ୍ଚାୟତ ସମିତିରେ ଯେଭଳି ଢଙ୍ଗରେ ଶାନ୍ତିଲତା ବେହେରାଙ୍କ ପ୍ରତି ଅନ୍ୟାୟ କରାହେଇଛି ଜଣେ ଆଦିବାସୀ ମହିଳାକୁ ସପ୍ରେସ୍ କରାହେଇଛି ତାଙ୍କ ନିଜ ବ୍ୟକ୍ତିଗତ କାର୍ଯ୍ୟାଳୟକୁ ନ ଆସିବା ପାଇଁ ଧମକ ଦିଆହେଇଛି କ୍ରମାନ୍ୱୟରେ ଏବଂ ତାଙ୍କର ବିଭିନ୍ନ ଯେଉଁ ରହିଛି ଯେଉଁ ଷ୍ଟାମ୍ପ ତାଙ୍କର ପ୍ୟାଡ଼ ଲେଟର ପ୍ୟାଡ଼ ଏସବୁକୁ ମଧ୍ୟ ସେମାନେ କରାୟତ କରି ଜାଲ ଦସ୍ତଖତ ମାଧ୍ୟମରେ
80 कोटी रु ऊर्ध टंका हड़प करिसंती एक दुर्भाग्यजनक कथा एवं सबुठारु दुखदायक कथा ए कथा को जिलार जड़े दायित्व संपन्न अधिकारी कही सारे गत 13/8/2021 चिठी संख्या 1998 अनुजाई जे एथेरे जाल दस्तखत होई एवं तापर मध्य जिला प्रशासन निघोट निदरे सोई एटी प्रश्न उठू ए साधारण जनतांकर टंका को जेबली ढंगरे हड़प कराई गयाधर परिडा जेबली ढंगरे हड़प करिसंती कहा चापरे एहाकु बाट बणा करिबा पई जिला प्रशासन हाथ बांधी बसी ओके सिक्तो देउरी जे दुर्नीति विरोध रे मुह खोलिबो ताकु अनास्था आणिकी राजनैतिक कन्स्पिरेसी करके हटेई देवे जोटा मैडम का क्षेत्र रे हला सिक्तो देउरी जी दुर्नीति विरोध रे मुह खोलिबो ताकु राजनैतिक षड्यंत्र करके हटेई देवे अनास्था आणिले जोटा आणिथिले निश्चित एक गतानुगतिक ढंग से चली कौनसी भद्र लोक भद्र व्यक्ति भापुर पंचायत समिति रे भल कार्य करना एवं जी ए गुंडा मान सहित समकक्ष न हो सामिल न हो एवं साधारण जनता टंका को कोटि कोटि टंका गुंडा जो कहते जो गुंडा कथा कहते हैं किए प्रश्रय दौर कहार प्रच्छन्न हाथ रोचे जिलापाल आक्शन नौना किए ये किए किए रिमोट कंट्रोल कहार